ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର୍ ଲର୍ଣ୍ଣର୍ ଯିଏକି ଓଡ଼ିଆ ଅନର୍ସର ପ୍ରିଭିୟସ୍ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କିଛି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ତାର ଉତ୍ତର। ଯଦି ଆପଣମାନେ ସେଇ ଭିଡ଼ିଓଟି ଦେଖିନାହାନ୍ତି ତେବେ ଡେସ୍କ୍ରିପ୍ସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ଦିଆଯାଇଛି, ଦେଖି ନିଅନ୍ତୁ। ଆଜି ଆମେ କୋର୍ ପେପର୍ 1ର ବାକି ଥିବା କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା। କୋର୍ 1 ସହିତ କୋର୍ 2, ACC 1 ଯେଉଁଟା ପରିବେଶ ବିଜ୍ଞାନ ଏବଂ ଇଲେକ୍ଟିଭ୍ର ସମସ୍ତ ସର୍ଟ ଟାଇପ୍ ଆନ୍ସର୍ କ୍ୱେଶ୍ଚିନ୍ ଆନ୍ସର୍ ପାଇବା ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ଏହି ଚ୍ୟାନେଲ୍ ସହିତ ଲିଙ୍କ୍ ରୁହନ୍ତୁ। ପ୍ରିଭିୟସ୍ ଭିଡ଼ିଓରେ ଆମେ 22ଟି ପ୍ରଶ୍ନର ଉତ୍ତର ଆଲୋଚନା କରିଥିଲେ, ଆଜି ଆମେ 50ଟି କ୍ୱେଶ୍ଚିନ୍ର ଉତ୍ତର ଆଲୋଚନା କରିବା। 23 ନମ୍ବର କ୍ୱେଶ୍ଚିନ୍ ହେଉଛି, ବୁଧବାନ ଓ ଦୋହା କାହା ଦ୍ୱାରା ଓ କେବେ ଲୋକଲୋଚନକୁ ଆସିଥିଲା? ଏହାର ସଠିକ୍ ଉତ୍ତର ହେବ, ବୌଦ୍ଧଗାନ ଓ ଦୋହା 1916 ମସିହାରେ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଲୋକଲୋଚନକୁ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ସିଦ୍ଧାଚାର୍ଯ୍ୟଙ୍କ ନାମ ସାରଳା ମହାଭାରତ ଓ ପଞ୍ଚସଖା ସାହିତ୍ୟରେ ବର୍ଣ୍ଣିତ ଅଛି? ଏହାର ସଠିକ୍ ଉତ୍ତର ହେବ, କାହ୍ନୁପାଦଙ୍କ ନାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନାଥ ଧର୍ମ ସମ୍ପର୍କିତ ସର୍ବପ୍ରାଚୀନ ଗ୍ରନ୍ଥ କ'ଣ? ଏହାର ସଠିକ୍ ଉତ୍ତର ହେବ, ଶିଶୁବେଦ। ଶିଶୁବେଦ ହେଉଛି ନାଥ ଧର୍ମ ସମ୍ପର୍କିତ ସର୍ବପ୍ରାଚୀନ ବା ସବୁଠୁ ପୁରୁଣା ଗ୍ରନ୍ଥ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ? ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ? ଏହାର ସଠିକ୍ ଉତ୍ତର ହେବ, ଶିବ। ଶିବ ହେଉଛନ୍ତି ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା। ନେକ୍ସଟ ଦେଖିବା, 27 ନମ୍ବର ପ୍ରଶ୍ନ, ସାରଳା ମହାଭାରତର ପଦ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେବ, ସାରଳା ମହାଭାରତରେ ଯେତେ ସବୁ ପଦ ଲେଖାଯାଇଛି ସମୁଦାୟ ପଦ ହେଉଛି 1,40,000। 1,40,000। ଦେନ୍ ଦେଖିବା 28 ନମ୍ବର ପ୍ରଶ୍ନ, ପଞ୍ଚସଖାମାନେ କେଉଁ ଭକ୍ତି ଧର୍ମର ଉପାସକ ଥିଲେ? ପଞ୍ଚସଖାମାନେ କେଉଁ ଭକ୍ତି ଧର୍ମର ଉପାସକ ଥିଲେ? ଏହାର ସଠିକ୍ ଉତ୍ତର ହେବ, ଜ୍ଞାନ ମିଶ୍ରା ଭକ୍ତି ଧର୍ମ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳୀୟ ବୈଷ୍ଣବ ଧର୍ମାବଲମ୍ବୀମାନଙ୍କର ମହାମନ୍ତ୍ର କ'ଣ ଥିଲା? ଉତ୍କଳୀୟ ବୈଷ୍ଣବ ଧର୍ମାବଲମ୍ବୀମାନଙ୍କର ମହାମନ୍ତ୍ର କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେବ, ହରେ ରାମ। ଦେନ୍ ଦେଖିବା 30 ନମ୍ବର କ୍ୱେଶ୍ଚିନ୍, ଚୈତନ୍ୟପନ୍ଥୀମାନଙ୍କର ମହାମନ୍ତ୍ର କ'ଣ ଥିଲା? ଚୈତନ୍ୟପନ୍ଥୀମାନଙ୍କର ମହାମନ୍ତ୍ର କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେବ, ଚୈତନ୍ୟପନ୍ଥୀମାନେ ହରେ କୃଷ୍ଣ ମହାମନ୍ତ୍ରକୁ ଜପୁଥିଲେ। ହରେ କୃଷ୍ଣ ମନ୍ତ୍ର ତାର ଥିଲା ତାଙ୍କର ମୂଳ ମନ୍ତ୍ର। ଦେନ୍ ଦେଖିବା 31 ନମ୍ବର, ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେବ, ଚୈତନ୍ୟ ନବଦ୍ୱୀପଠାରେ ଜନ୍ମଗ୍ରହଣ କରିଥିଲେ। ଦେନ୍ ଦେଖିବା 32 ନମ୍ବର କ୍ୱେଶ୍ଚିନ୍, ସାରଳା ଦାସ କେଉଁ ସମୟର କବି ଥିଲେ? ଏହାର ସଠିକ୍ ଉତ୍ତର ହେବ, ସାରଳା ଦାସ 15ଶ ଶତାବ୍ଦୀର କବି ଥିଲେ। ଦେନ୍ ଦେଖିବା 33 ନମ୍ବର କ୍ୱେଶ୍ଚିନ୍, ସୂର୍ଯ୍ୟବଂଶର ତୃତୀୟ ରାଜା କିଏ ଥିଲେ? ସୂର୍ଯ୍ୟବଂଶର ତୃତୀୟ ରାଜା କିଏ ଥିଲେ? ଏହାର ସଠିକ୍ ଉତ୍ତର ହେବ, ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ ସୂର୍ଯ୍ୟବଂଶର ତୃତୀୟ ରାଜା ଥିଲେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପୁରୁଷୋତ୍ତମ ଦେବ କେଉଁ ନଦୀ କୂଳରେ ପ୍ରାଣତ୍ୟାଗ କରିଥିଲେ? ପୁରୁଷୋତ୍ତମ ଦେବ କେଉଁ ନଦୀ କୂଳରେ ପ୍ରାଣତ୍ୟାଗ କରିଥିଲେ? ଏହାର ସଠିକ୍ ଉତ୍ତର ହେବ, ଚିତ୍ରୋତ୍ପଳା ନଦୀ କୂଳରେ ପୁରୁଷୋତ୍ତମ ଦେବ ପ୍ରାଣତ୍ୟାଗ କରିଥିଲେ। ଦେନ୍ ଦେଖିବା 35 ନମ୍ବର କ୍ୱେଶ୍ଚିନ୍, ପ୍ରତାପ ରୁଦ୍ରଦେବଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେବ, ପୁରୁଷୋତ୍ତମ ଦେବ ହେଉଛନ୍ତି ପ୍ରତାପ ରୁଦ୍ରଦେବଙ୍କର ପିତା। ଦେନ୍ ଦେଖିବା 36 ନମ୍ବର ପ୍ରଶ୍ନ, ଇସମାଇଲ ଗାଜି ଓଡ଼ିଶା ଆକ୍ରମଣ କରିବା ସମୟରେ ପଣ୍ଡାମାନେ ଜଗନ୍ନାଥଙ୍କୁ କେଉଁଠାରେ ଲୁଚାଇ ରଖିଥିଲେ? ଏହାର ସଠିକ୍ ଉତ୍ତର ହେବ, ଚିଲିକା କୂଳରେ ଥିବା ଚଢ଼େଇଗୁଆ ପର୍ବତରେ ପଣ୍ଡାମାନେ ଜଗନ୍ନାଥଙ୍କୁ ଲୁଚାଇ ରଖିଥିଲେ ଯେତେବେଳେ ଇସଲାମ ଗାଜି ଓଡ଼ିଶା ଆକ୍ରମଣ କରିଥିଲେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରତାପ ରୁଦ୍ରଦେବ
ଯମୁନା ପୁରାଧୀଶ୍ୱରକୁ ଶରଣଦାନ କରିଥିବା କଥା କେଉଁଥିରେ ଉଲ୍ଲେଖ ଅଛି? ଏହାର ସଠିକ ଉତ୍ତର ହେବ ସରସ୍ୱତୀ ବିଳାସମ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସରସ୍ୱତୀ ବିଳାସମର ରଚୟିତା କିଏ? ଏହାର ସଠିକ ଉତ୍ତର ହେବ ପ୍ରତାପ ରୁଦ୍ରଦେବ। ସେ ଜଣେ ରାଜା ହେବା ସହିତ ଏକାଧାରରେ ଗୋଟେ କବି ଥିଲେ। ସେ ସରସ୍ୱତୀ ବିଳାସମ ଭଳି ଗ୍ରନ୍ଥ ମଧ୍ୟ ରଚନା କରିଛନ୍ତି। ଦେନ୍ ଦେଖିବା 39 ନମ୍ବର ପ୍ରଶ୍ନ, ପ୍ରତାପ ରୁଦ୍ରଙ୍କର ତିନି ପୁଅଙ୍କ ନାମ କ'ଣ? ପ୍ରତାପ ରୁଦ୍ରଙ୍କର ତିନି ପୁଅଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେବ ବୀରଭଦ୍ର ରାୟ, ରାମଚନ୍ଦ୍ର ଦେବ, ତିନି ପୁରୁଷୋତ୍ତମ ଦେବ। ଦେନ୍ ଦେଖିବା 40 ନମ୍ବର କ୍ୱେଶ୍ଚିନ୍, ଖାରବେଳଙ୍କ ଠାରୁ ଆରମ୍ଭ କରି ପ୍ରତାପ ରୁଦ୍ରଦେବଙ୍କ ପର୍ଯ୍ୟନ୍ତ କେତେ ବର୍ଷ ସମୟ ସୀମା ଯାଏଁ ରାଜକାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା? ଏହାର ସଠିକ ଉତ୍ତର ହେବ 1500 ବର୍ଷ। ଖାରବେଳଙ୍କ ଠାରୁ ଆରମ୍ଭ କରି ପ୍ରତାପ ରୁଦ୍ରଦେବଙ୍କ ପର୍ଯ୍ୟନ୍ତ ଓଡ଼ିଶାରେ ରାଜକାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା। ଦେନ୍ ଦେଖିବା 41 ନମ୍ବର ପ୍ରଶ୍ନ, ପଞ୍ଚସଖା କେଉଁ ସମୟର ବୋଲି ଜଣାଯାଏ? ପଞ୍ଚସଖା କେଉଁ ସମୟର ବୋଲି ଜଣାଯାଏ? ଏହାର ସଠିକ ଉତ୍ତର ହେବ 16 ଶତାବ୍ଦୀର ପଞ୍ଚସଖାମାନେ ଥିଲେ ବୋଲି ଜଣାଯାଏ। ଦେନ୍ ଦେଖିବା 42 ନମ୍ବର କ୍ୱେଶ୍ଚିନ୍, ପଞ୍ଚସଖାଙ୍କ ମଧ୍ୟରେ ଜ୍ୟେଷ୍ଠ ସଖା କହିଲେ କାହାକୁ ବୁଝାଯାଏ? ପଞ୍ଚସଖା ଯୁଗରେ ଥିବା ପାଞ୍ଚ କବିମାନଙ୍କ ମଧ୍ୟରେ ଜ୍ୟେଷ୍ଠ ସଖା ହେଉଛନ୍ତି ବଳରାମ ଦାସ। ଜ୍ୟେଷ୍ଠ ସଖା ହେଉଛନ୍ତି ବଳରାମ ଦାସ। ଦେନ୍ ଦେଖିବା ବୈଷ୍ଣବ ଲୀଳାମୃତ କାହା ଦ୍ୱାରା ରଚିତ? ବୈଷ୍ଣବ ଲୀଳାମୃତ କାହା ଦ୍ୱାରା ରଚିତ? ଏହାର ସଠିକ ଉତ୍ତର ହେବ ମାଧବ ପଟ୍ଟନାୟକ। ମାଧବ ପଟ୍ଟନାୟକ ବୈଷ୍ଣବ ଲୀଳାମୃତ ପରି ଗ୍ରନ୍ଥ ରଚନା କରିଥିଲେ। ଦେନ୍ ଦେଖିବା 44 ନମ୍ବର କ୍ୱେଶ୍ଚିନ୍, ପଞ୍ଚସଖାମାନଙ୍କର ଆରାଧ୍ୟ ଦେବତା କିଏ ଥିଲେ? ଏହାର ସଠିକ ଉତ୍ତର ହେବ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି ପଞ୍ଚସଖାମାନେ ନିଜର ରଚନା କାର୍ଯ୍ୟ ସମ୍ପୂର୍ଣ୍ଣ କରୁଥିଲେ। ଦେନ୍ ଦେଖିବା 45 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ରାମାୟଣର ରଚୟିତା କିଏ? ଓଡ଼ିଆ ରାମାୟଣର ରଚୟିତା କିଏ? ଏହାର ସଠିକ ଉତ୍ତର ହେବ ବଳରାମ ଦାସ, ଯିଏକି ଓଡ଼ିଆ ରାମାୟଣ ରଚନା କରି ଓଡ଼ିଶାର ଘରେ ଘରେ ପରିଚିତ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବଳରାମ ଦାସଙ୍କ ସମୟରେ ଓଡ଼ିଶାରେ କେଉଁ ରାଜା ଶାସନ କରୁଥିଲେ? ଏହାର ସଠିକ ଉତ୍ତର ହେବ ଗଜପତି ପ୍ରତାପ ରୁଦ୍ରଦେବ। ଦେନ୍ ଦେଖିବା 47 ନମ୍ବର କ୍ୱେଶ୍ଚିନ୍, ବଳରାମ ଦାସଙ୍କ ମାତା ଓ ପିତାଙ୍କ ନାମ କ'ଣ ଥିଲା? ବଳରାମ ଦାସଙ୍କ ମାତା ଓ ପିତାଙ୍କ ନାମ କ'ଣ ଥିଲା? ଏହାର ସଠିକ ଉତ୍ତର ହେବ ମାତା ଜମ୍ବୁଦେବୀ ବା ଯମୁନା ଦେବୀ, ପିତା ସୋମନାଥ ମହାପାତ୍ର। ଦେନ୍ ଦେଖିବା ଆମେ ବଳରାମ ଦାସଙ୍କର କେତୋଟି ଲୋକପ୍ରିୟ ରଚନା କ'ଣ? ଏହାର ସଠିକ ଉତ୍ତର ହେଉଛି ଜଗମୋହନ ରାମାୟଣ, ବଟ ଅବକାଶ, ଲକ୍ଷ୍ମୀ ପୁରାଣ, ବ୍ରହ୍ମଗୀତା, ଅମରକୋଷ ଗୀତା, ଗରୁଡ଼ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, କଳି ଭାଗବତ, ତୁଳା ଭୀଣା, ଜ୍ଞାନ ଚୂଡ଼ାମଣି ଇତ୍ୟାଦି। ଏହିସବୁକୁ ବଳରାମ ଦାସ ରଚନା କରି ଲୋକପ୍ରିୟତା ହାସଲ କରିଛନ୍ତି। ଦେନ୍ ଦେଖିବା ଜଗମୋହନ ରାମାୟଣ ଅନ୍ୟ କେଉଁ ନାମରେ ପରିଚିତ? ଏହାର ସଠିକ ଉତ୍ତର ହେବ ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣକୁ ଜଗମୋହନ ରାମାୟଣ ମଧ୍ୟ କୁହାଯାଏ। ଦେନ୍ ଦେଖିବା 50 ନମ୍ବର କ୍ୱେଶ୍ଚିନ୍, ବଳରାମ ଦାସଙ୍କ ଅତି ଲୋକପ୍ରିୟ ଗ୍ରନ୍ଥର ନାମ କ'ଣ? ଏହାର ସଠିକ ଉତ୍ତର ହେବ ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ରଚନା କରି ବଳରାମ ଦାସ ଓଡ଼ିଶାର ଘରେ ଘରେ ପରିଚିତ। ଦେନ୍ ଦେଖିବା 51 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀ ପୁରାଣ ଅନୁସାରେ ଏହି ପୂଜା କେବେ ହୋଇଥାଏ? ଏହାର ସଠିକ ଉତ୍ତର ହେବ ମାର୍ଗଶିର ମାସ ଗୁରୁବାର ଦିନ ଲକ୍ଷ୍ମୀ ପୂଜା ହୋଇଥାଏ। ଦେନ୍ ଦେଖିବା 52 ନମ୍ବର କ୍ୱେଶ୍ଚିନ୍, ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ ଉତ୍ତର ହେବ ପୁରୀ ସହରର ଅନତି ଦୂରରେ ଥିବା କପିଳେଶ୍ୱର ଶାସନରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ଦେନ୍ ଦେଖିବା 53 ନମ୍ବର କ୍ୱେଶ୍ଚିନ୍, ଜଗନ୍ନାଥ ଦାସଙ୍କ ମାତା ଓ ପିତାଙ୍କ ନାମ କ'ଣ ଥିଲା? ଏହାର ସଠିକ ଉତ୍ତର ହେବ ଜଗନ୍ନାଥଙ୍କ ପିତା ଥିଲେ ଭଗବାନ ଦାସ, ମାତା ଥିଲେ
पद्मावती देवी। देन देखिबा 54 नंबर क्वेश्चन, जगन्नाथ दास को अति बड़ी उपाधि किए देथिले? यार सठिक उत्तर हेब श्री चैतन्य जगन्नाथ दास को अति बड़ी उपाधि देथिले। देन देखिबा नेक्स्ट क्वेश्चन, जगन्नाथ दास को केतक लोकप्रिय रचना कौन? यार सठिक उत्तर हेब श्रीमद् भागवत गीता, तुला भीणा, दारुब्रह्म गीता, अर्थ कोइली, मृगुणी स्तुति, गजस्तुति, महाभारत, सुधानिधि इत्यादि। देन देखिबा 56 नंबर क्वेश्चन, जगन्नाथ दासंक केउं ग्रंथ को ओडिया जाति पई सर्वश्रेष्ठ दान बोली कुहा जाए? यार सठिक उत्तर हेबो श्रीमद् भागवत गीता, कारण यही भागवत गीतारु ओडिया जाति अनेक शिक्षा लाभ करिछि, तेणु एहाकु ओडिया जाति पई सर्वश्रेष्ठ दान बोली कुहा जिवो। देन देखिबा भागवत रे वर्णित 24 गुरु काहार थिले? यार सठिक उत्तर हेब अवधूत। अवधूत तांको जीवन काल मध्यरे 24 गुरु ग्रहण करी अनेक शिक्षा समाज को देछंती। देन देखिबा अर्थ कोइली रे कोइली बोली कवि काहा को संबोधन करिछंती? यार सठिक उत्तर हेब कवि अर्थ कोइली रे कोइली बोली श्रीकृष्ण को संबोधन करिछंती। देन देखिबा 69 नंबर क्वेश्चन, अच्युतानंद दासंकर प्रसिद्ध पुराण केउंटी? यार सठिक उत्तर हेब हरिवंश। हरिवंश हेउची अच्युतानंद दासंकर एक प्रसिद्ध पुराण। देन देखिबा 60 नंबर क्वेश्चन, भविष्य मालिकार स्रष्टा कहिले काहा को बुझाए? भविष्य मालिकार स्रष्टा कहिले काहा को बुझाए? यार सठिक उत्तर हेब अच्युतानंद दास, जिए कि ओडिशार घरे घरे भविष्य मालिकार स्रष्टा बोली परिचित। देन देखिबा 61 नंबर क्वेश्चन, अच्युतानंदक जन्मस्थान केउठी? अच्युतानंदक जन्मस्थान केउठी? यार सठिक उत्तर हेब कटक जिलार तिलकणा ग्राम रे अच्युतानंद दास जन्म ग्रहण करिथिले। देन देखिबा 62 नंबर क्वेश्चन, अच्युतानंदक श्रेष्ठ रचना कौन कौन? यार सठिक उत्तर हेब हरिवंश, गोपाल उगाल, शून्य संहिता, पद्मतोला, 84 चक्र, ब्रह्म संहिता, मालिका इत्यादि। यही सब रचना करी अच्युतानंद दास श्रेष्ठ होती। देन देखिबा 63 नंबर क्वेश्चन, जशवंत दासंक जन्म केउठारे होइथिला? यार सठिक उत्तर हेब जगत सिंहपुर जिला अंतर्गत अढ़ंग ग्राम रे जशवंत दास जन्म ग्रहण करिथिले। देन देखिबा 64 नंबर क्वेश्चन, जशवंत दासंक पिता और माता नाम कौन थिला? यार सठिक उत्तर हेब जशवंत दासंकर पितांग नाम थिला जगु मल्लिक और मातांक नाम थिला रेखा देवी। देन देखिबा 65 नंबर क्वेश्चन, जशवंत दास केते वर्ष बयसरे गृह त्याग करी सन्यास होई जाइथिले? यार सठिक उत्तर हेब जशवंत दास 12 वर्ष बयसरे गृह त्याग करी सन्यास होई जाइथिले। देन देखिबा 66 नंबर क्वेश्चन, जशवंत दासंक केतेक लोकप्रिय रचना कौन? यार सठिक उत्तर हेब शिवस्वरोदय, प्रेम भक्ति ब्रह्म गीता, गोविंदचंद्र, अढ़ंगगड़ मालिका, आगत भविष्य, 84 आज्ञा इत्यादि। देन देखिबा 67 नंबर क्वेश्चन, टीका गोविंदचंद्रर रचयिता किए? यार सठिक उत्तर हेब जोगींद्र विप्र हेउछंती टीका गोविंदचंद्रर रचयिता। देन देखिबा पंचसखा जुगर सर्वकनिष्ठ सखा काहाकु कहिले बुझाए? यार सठिक उत्तर हेब शिशु अनंत दास, सी हेउछंती पंचसखा जुगर सर्वकनिष्ठ सखा। देन देखिबा 69 नंबर क्वेश्चन, शिशु अनंत दास केउठारे जन्म ग्रहण करिथिले? यार सठिक उत्तर हेब पुरी जिलार बालीपाटणा ठारे शिशु अनंत दास जन्म ग्रहण करिथिले। देन देखिबा 70 नंबर क्वेश्चन, शिशु अनंतक श्रेष्ठ रचना कौन? यार सठिक उत्तर हेब चुंबक मालिका, अणाकार शबद, अर्थ तारिणी, मंत्र चंद्रिका, पिंड ब्रह्मांड गीता, वैष्णव पुराण,
ଆଗତ ଭବିଷ୍ୟତ ଇତ୍ୟାଦି। ଦେନ୍ ଦେଖିବା 71 ନମ୍ବର କ୍ୱେଶ୍ଚିନ୍, ପଞ୍ଚାତ୍ମା କହିଲେ କ'ଣ ବୁଝାଯାଏ? ଏହାର ସଠିକ ଉତ୍ତର ହେଉଛି ତତ୍ତ୍ୱ, ଜ୍ଞାନ, ଧ୍ୟାନ, ବୀଜ ଓ ପରମାତ୍ମା ଆଦିକୁ ପଞ୍ଚାତ୍ମା କୁହାଯାଏ। ଏହି ପାଞ୍ଚଟି ଜିନିଷକୁ ପଞ୍ଚ ଆତ୍ମା ବା ପଞ୍ଚାତ୍ମା କୁହାଯାଏ। ଦେନ୍ ଦେଖିବା ପଞ୍ଚମନ କ'ଣ କ'ଣ? ମନ, କୁମନ, ଅମନ, ସୁମନ ଓ ବିମନ, ଏହି ପାଞ୍ଚ ମନର ସମିଶ୍ରଣକୁ ପଞ୍ଚମନ କୁହାଯାଏ। ଏଇଟା ପାର୍ଟ ଟୁ ଭିଡ଼ିଓ, ଆପଣମାନେ ଯଦି ପାର୍ଟ ୱାନ୍ ଭିଡ଼ିଓ ଦେଖିନାହାନ୍ତି ତେବେ ଡେସ୍କ୍ରିପ୍ସନ୍ ବକ୍ସରେ ତା ଲିଙ୍କ ଦିଆଯାଇଛି, ଦେଖି ନିଅନ୍ତୁ। ସେହିପରି ଭାବରେ ୟାପରେ କୋର୍ ପେପର୍ ଟୁ, ACC ପେପର୍ ଏବଂ ଇଲେକ୍ଟ୍ରିକ୍ ପେପର୍ ସର୍ଟ କ୍ୱେଶ୍ଚିନ୍ ଦିଆଯିବ। ସମସ୍ତେ ଲିଙ୍କ୍ସ ଏହି ଗ୍ରୁପ୍ ସହିତ ଲିଙ୍କ୍ ରୁହନ୍ତୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସମସ୍ତ ଲର୍ଣ୍ଣର୍ଙ୍କ ପାଇଁ ସର୍ଟ କ୍ୱେଶ୍ଚିନ୍ ଯୋଗାଇ ଦେବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଇଲେକ୍ଟ୍ରିକ୍ ପେପର୍ ସହିତ କୋର୍ ୱାନ୍, କୋର୍ ଟୁ ପରିବେଶ ବିଜ୍ଞାନ ACCର। ସେଥିପାଇଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ସହିତ ଜଏନ୍ ହେବାକୁ ପଡ଼ିବ ଏବଂ କଣ୍ଟାକ୍ଟ ରଖିବାକୁ ପଡ଼ିବ।